ଇମାନି ଜଗନ୍ନାଥ ମନ୍ଦିର ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ସହରରେ ଅବସ୍ଥିତ ଏବଂ ଇମାନି ଏହି ଗେଟ୍ ଭିତରେ ପ୍ରବେଶ କଲେ ତାଙ୍କର କାରୁକାର୍ଯ୍ୟ ସେ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ଦେଖନ୍ତୁ ମନ୍ଦିରଟି କେମିତି ସୁନ୍ଦର ହେଇଛି। ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ନିର୍ମାଣ କରାଯାଇଛି ଇମାନି ଜଗନ୍ନାଥ ମନ୍ଦିର ଏବଂ ରାତିରେ ଗଲେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ତଳେ ମାଟି ତଳେ ସବୁ ଲାଇଟ୍ ଲାଗିଛି ଯାହାକି ଅତ୍ୟନ୍ତ ମନୋରମ ମନ୍ଦିର ଉପରକୁ ପଡ଼େ। ରାତିରେ ଦୃଶ୍ୟ ଅତି ବହୁଗୁଣିତ କରିଦିଏ। ଏବଂ ଏ ହେଉଛି ଗରୁଡ଼ ଖମ୍ବ ସାମ୍ନାରେ ଅଛି ମୁଖ୍ୟ ମନ୍ଦିର ଏବଂ ସାଇଡ଼ରେ ଅଛି ମା ବିମଳା ମନ୍ଦିର। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏବଂ ପଥରରେ କାରୁକାର୍ଯ୍ୟରେ ନିପୁଣତା ଭରା ଏହି ମନ୍ଦିର ଦର୍ଶକମାନଙ୍କୁ ଆକୃଷ୍ଟ କରେ। ଦେଖନ୍ତୁ ତାର ଚାରିପଟରେ ସୁନ୍ଦର ଫୁଲ ବଗିଚା ଏବଂ ସେ ଫୁଲ ମଧ୍ୟରେ ଏଠାରେ ସୁନ୍ଦର ଦେଖାଯାଉଛି ସେହି ବାଉଣ୍ଡ୍ରିକୁ ଏବଂ ମୁଖଶାଳା ଏବଂ ଏହାର ମୁଖ ମନ୍ଦିର ତିନୋଟି ମନ୍ଦିର ତାର କାନ୍ଥରେ ସୁନ୍ଦର ଭାବରେ ଶୋଭା ଗଠନ କରୁଛି ମନ୍ଦିରର। ଏହା ଅତି ସୁନ୍ଦର ପର୍ଯ୍ୟଟକମାନେ भिडियोटी को लाइक कमेंट शेयर करेंगे और चैनल को सब्सक्राइब करने का अनुरोध। मध्य प्रसाद सुलभ मूल्य सुस्वादु खाद्य पायस अरुआ अन्न और विभिन्न प्रकार सुस्वादु खाद्य घीरे प्रस्तुत आपण मैंने 60 टंका विनिमय से खाईपारे। सुंदर रथ सदृश मंदिर बहुत लोक दृष्टि आकर्षण कर देखते मंदिर शोभा एटे सुंदर कि सुंदर कारुकार्य पूर्ण। परिक्रमण कर सारे चतुर्पार्श्वक आम बाहर को जाऊँ धीरे धीरे। मंदिर तोरण अति मनोरम और ये हूँ एक अतिथिशाला जहाँ हूँ बर्तमान मंदिर बाहर को प्रवेश बाहर को देखते मनोरम दृश्य मंदिरटी एवं राति यार कारुकार्य यार आलोक सज्जा बहुत सुंदर।